2019 ମସିହାରେ ଯେଉଁ ମହାମାରୀ ଆସିଥିଲା, କରୋନା ମହାମାରୀ, ସେ ତ ଚାଲିଗଲା, କିନ୍ତୁ ଭାରତ ବର୍ଷରେ ଖାସ କରିକି ନବଯୁବ ଯେଉଁ ପିଢ଼ି ଅଛନ୍ତି, ତାଙ୍କ ଭିତରେ ସ୍ୱପ୍ନ ଦୋଷ ରୋଗ ଗଲା ନାହିଁ। ଯିବ ବି କେମିତି? ସ୍ୱପ୍ନ ଦୋଷ ଭଳି ରୋଗ ସଂସାରରେ ଆଉ ହୁଏତ କିଛି ନାହିଁ। କିନ୍ତୁ ଯେଉଁମାନେ ଭାବନ୍ତି କି ସ୍ୱପ୍ନ ଦୋଷ କୌଣସି ଗୋଟେ ରୋଗ, ଯେମିତି ଭାଇରସ୍ ପରିକା ବାହାରୁ କୌଣସି ଭାଇରସ୍ ଆସିକି ଆମ ଶରୀର ଭିତରେ ପ୍ରବେଶ କରିକି ଆମକୁ କ୍ଷତିଗ୍ରସ୍ତ କରାଏ, ଆମ ଶୁକ୍ରାଣୁ, ଆମ ବୀର୍ଯ୍ୟକୁ ନଷ୍ଟ କରାଏ, ବିଲକୁଲ ଭୁଲ ଧାରଣା। ସ୍ୱପ୍ନ ଦୋଷ ନିଜର କୁକର୍ମର ଫଳ। ନିଜର ଅଙ୍ଗମାନଙ୍କ ସହିତ ଯେଉଁ କୁପ୍ରଚେଷ୍ଟା କରାଯାଏ, ସେସବୁର କୁପରିଣାମ ହେଉଛି ସ୍ୱପ୍ନ ଦୋଷ। ସେଥିପାଇଁ ସ୍ୱପ୍ନ ଦୋଷରୁ କେମିତି ବଞ୍ଚିବା, ସ୍ୱପ୍ନ ଦୋଷ କାହିଁକି ହୁଏ, ସ୍ୱପ୍ନ ଦୋଷର ଲକ୍ଷଣ କ'ଣ, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ସ୍ୱପ୍ନ ଦୋଷ କ'ଣ? ସ୍ୱପ୍ନ ଦୋଷ ହେଉଛି ଯେତେବେଳେ ପୁରୁଷ ଶରୀରରୁ ଅପର୍ଯ୍ୟାପ୍ତ ମାତ୍ରାରେ, ଅତି ଅଧିକ ମାତ୍ରାରେ ଯେତେବେଳେ ବୀର୍ଯ୍ୟ ଆପେ ଆପେ ଶରୀରର ବାହାରକୁ ଚାଲି ଆସେ, ଶୋଇଥିବା ଅବସ୍ଥାରେ କିମ୍ବା ଖେଳ ଖେଳୁଥିବା ଅବସ୍ଥାରେ, ଚୁପଚାପ ବସିଥିବା ଏବଂ କିଛି ଭାବିବା ବେଳେ ଏ ଘଟଣା ଘଟିଯିବା, ବୀର୍ଯ୍ୟ ଶୁକ୍ରାଣୁ ଶରୀରର ବାହାରକୁ ଚାଲି ଆସିବା, ଏ ହେଉଛି ସ୍ୱପ୍ନ ଦୋଷ। ଖାସ କରିକି ଯେତେବେଳେ ଆମେ ସୁପ୍ତରେ ଯାଉ, ଯେତେବେଳେ ଆମେ ନିଦ୍ରାରେ ଯାଉ, ରାତ୍ରିର ନିଦ୍ରାରେ, ସେତେବେଳେ ଏ ଘଟଣା ଆମ ସହିତ ଘଟିଥାଏ। ତେଣୁକରି ଯେତେବେଳେ କୌଣସି ଛୋଟ ପିଲା ହେଉ କିମ୍ବା ବଡ଼ ପିଲା ହେଉ କିମ୍ବା ଯେକୌଣସି ବୟସ ସୀମାର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେବେଳେ ସେ ଛୋଟବେଳୁ ନିଜର ବୀର୍ଯ୍ୟ, ଯାହାକୁ ଆମେ ଶୁକ୍ରାଣୁ କହୁ, ତାକୁ ଅନ୍ୟଥାରେ ଯେତେବେଳେ ଆମେ ତାକୁ ନଷ୍ଟ କରୁ, ଯେମିତି ଛୋଟବେଳୁ ଖରାପ ଜିନିଷ ଦେଖିବା, ଖରାପ ଜିନିଷ ଶୁଣିବା, ସାଙ୍ଗସାଥିଙ୍କ ମେଳରେ ଖରାପ କଥା ହେବା, ତାଙ୍କ କଥା ଶୁଣିବା, କୌଣସି ବି ନଗ୍ନ ଉଲଗ୍ନ ଫଟୋ ଦେଖିବା, ଏସବୁ ଯାହା ଯେତେବେଳେ ଏସବୁ ଆମ ମସ୍ତିଷ୍କରେ ଗୋଟେ ଜାଗା ବନେଇ ଦିଏ, ଯେତେବେଳେ ଏସବୁ ଆମ ଶରୀର ଉପରେ, ଆମ ମନ ଉପରେ ପ୍ରଭାବ ବନେଇ ଦିଏ ନିଜର, ସେତେବେଳେ କ'ଣ ହୁଏ? ସେତେବେଳେ ଜଣାପଡ଼େ ନାହିଁ, କିନ୍ତୁ ଧୀରେ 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 ବୟସ ଗଡ଼ିବା ସହିତ ୟାର କର୍ମ ବାହାରିକୁ ଆସେ। କେମିତି? ଯେମିତି ଆମେ ଖରାପ ଭିଡ଼ିଓ ଦେଖିବା, ଖରାପ କଥା ଶୁଣିବା, ଖରାପ କାମ ଆଦି କରିବା। ଯେତେବେଳେ ଆମେ ସେ କୁକାର୍ଯ୍ୟକୁ ଦେଖିକି ଯେତେବେଳେ ଆମେ ତାକୁ କର୍ମରେ ପରିଣତ ନ କରିପାରୁ, ଯେତେବେଳେ ଆମ ମନରେ କିଛି ଇଚ୍ଛା ରହିଯାଇଥାଏ ସେ କାମବାସନାତ୍ମକ କାର୍ଯ୍ୟକୁ ନେଇକି, ଯେତେବେଳେ ଆମ ମନରେ କିଛି ଇଚ୍ଛା ରହିଯାଇଥାଏ, ସେତେବେଳେ ସେ ଇଚ୍ଛା ଯେତେବେଳେ କର୍ମରେ ପରିଣତ ନ ହୁଏ କିମ୍ବା କର୍ମରେ ପରିଣତ ହେଇଯାଏ, ସେତେବେଳେ ଲଗାତାର ଲଗାତାର ବହୁତ ଖରାପ ଅଭ୍ୟାସ ପରେ ଆମେ ନିଦ୍ରା ଅବସ୍ଥାରେ ଆପେ ଆପେ ଧୀରେ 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 ବୀର୍ଯ୍ୟ ସ୍ଖଳିତ ହେବାକୁ ଲାଗେ, ଯାହାକୁ ଆମେ ସ୍ୱପ୍ନ ଦୋଷ କହୁ। ସ୍ୱପ୍ନ ଦୋଷର ଆଉ ଗୋଟେ ଅର୍ଥ ହେଉଛି ଧାତୁ କ୍ଷୟ। ବୀର୍ଯ୍ୟକୁ ଧାତୁ ମଧ୍ୟ କୁହାଯାଏ। ଧାତୁ କ୍ଷୟ ଅଥବା ବୀର୍ଯ୍ୟପାତର ଉପସର୍ଗ ହେଲା ବୋଲି ଆମେ କହୁ। ସ୍ୱପ୍ନ ଦୋଷ ଯଦି ବୀର୍ଯ୍ୟ ପତଳା ହେଲା, ବୀର୍ଯ୍ୟ ପତଳା ହୁଏ ଆଉ ସ୍ୱପ୍ନଜନିତ ସମସ୍ୟା ଦେଖାଯାଏ। ୟା ପରେ କ'ଣ ନା ନିଦ୍ରା ସମୟରେ ଅନେକ ପ୍ରକାର ସ୍ୱପ୍ନ ଦେଖିବାକୁ ମିଳେ। ଯଦି ସମୟ ଥାଉ ଥାଉ ଆମେ କୌଣସି ସ୍ତ୍ରୀ ଲୋକର ଯୌନ ଉଦ୍ଦୀପକ ଚିତ୍ର ଯଦି ଆମେ ବାରମ୍ବାର ବାରମ୍ବାର ଦେଖୁ, ତେବେ କ'ଣ ହୁଏ? ର କୁପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼େ, ଯାହାଦ୍ୱାରା ସ୍ନାୟୁତନ୍ତ୍ର କ୍ଷୟ ହୁଏ, ବୁଝିବାର ଶକ୍ତି କ୍ଷୟ ହୁଏ, ସ୍ମରଣ ରଖିବାର ଶକ୍ତି କ୍ଷୟ ହୁଏ, ଶୁଣିବାର ଶକ୍ତି କ୍ଷୟ ହୁଏ। ଧୀରେ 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 ଏହା ସ୍ୱାଦ ଉପରକୁ ମଧ୍ୟ ଆସିଥାଏ। ତେଣୁକରି ଏବେ ଜାଣିବା ସ୍ୱପ୍ନ ଦୋଷ କାହିଁକି ହୁଏ। କୌଣସି କାରଣରୁ ପୁରୁଷ ଯଦି ତାର କାମ ଇଚ୍ଛାକୁ ଦମନ କରେ, ତାହେଲେ ଶୁକ୍ର ଆଉ ଶୁକ୍ରଥଳୀ ମଧ୍ୟରୁ ବାହାରିପାରେ ନାହିଁ। ସେ ବାସନାତ୍ମକ କାମ ଇଚ୍ଛାକୁ ଦମନ କରେ, ତାହେଲେ ଶୁକ୍ର ଆଉ ଶୁକ୍ରଥଳୀ ମଧ୍ୟରେ ବାହାରିପାରେ ନାହିଁ। କିନ୍ତୁ ଯେତେବେଳେ ସେ ପୁରୁଷ ଶୋଇପଡ଼େ, ସେତେବେଳେ ମସ୍ତିଷ୍କର ସ୍ନାୟୁକେନ୍ଦ୍ରର ଯେଉଁ ଦମନ କରିବାର କ୍ଷମତା ଥାଏ, ତାର ମଧ୍ୟ ଅବସାନ ଘଟେ। ଯେମିତି ଆପଣଙ୍କୁ ପୂର୍ବରୁ କହିଲୁ, ସେଇ ଦମନ କ୍ଷମତାର ଯଦି ଅବସାନ ଘଟିଲା, ତାହେଲେ ବୀର୍ଯ୍ୟ ତାର ଶୁକ୍ରଥଳୀରୁ ବାହାରି ଆସେ ଓ ପୁରୁଷାଙ୍ଗ ଲିଙ୍ଗ ଦେଇ ବହିର୍ଗତ ହୋଇଯାଏ। ଆଉ କ'ଣ ନା ଯଦି ବୀର୍ଯ୍ୟ ଧାରଣା ପୂର୍ଣ୍ଣତାରେ ଅନୁପାତିକ ଶୋଷଣ କ୍ରିୟା ଯଦିଓ ସଠିକ୍ ସମୟରେ ସମ୍ପାଦିତ ହୋଇ ନପାରିଲା, ତାହେଲେ ଶୁକ୍ର ନିର୍ଗତ ହୁଏ। ଅର୍ଥାତ୍ ଯଦି ବୀର୍ଯ୍ୟ ଆମ ଶରୀରରେ ହିଁ ରହିବନି, ତାହେଲେ ତାର ବି ଗୋଟେ ଅଭ୍ୟାସ ହେଇଯିବ ବାହାରିବାର, ଲଗାତାର ବାହାରିବାର। ସେମିତି କିନ୍ତୁ ଯଦି ଏହା ଘନ ଘନ ଏବଂ ଅତିରିକ୍ତ କାରଣରୁ ହେଲା ଅଥବା ବୀର୍ଯ୍ୟପାତର ମାତ୍ରା ଅତ୍ୟଧିକ ହେଲେ, ତାହେଲେ ଧାତୁକ୍ଷୟ ରୋଗ ଭାବରେ ତାହାକୁ ଧରି ନେବାକୁ ବୟସରୁ, ଅର୍ଥାତ୍ ଯେଉଁମାନେ କମ୍ ବୟସରୁ ହିଁ ଅତ୍ୟଧିକ ପରିମାଣରେ ସ୍ତ୍ରୀ ସହବାସ ଏବଂ ହସ୍ତମୈଥୁନାଦି କର୍ମ କରିଥାନ୍ତି, ସେମାନଙ୍କ ପକ୍ଷରେ ଏହି ରୋଗ ହେବା ସ୍ୱାଭାବିକ। କାରଣ ହସ୍ତମୈଥୁନ କରୋନା ମହାମାରୀ ଠାରୁ ଆହୁରି 100 ଗୁଣ କ୍ଷତିକାରକ। ଏହି ଯେଉଁ ହସ୍ତମୈଥୁନ ରହିଲା, ସେଇଠାରେ ହିଁ କୁକାର୍ଯ୍ୟ ଲିପ୍ତ ହେବା ଆରମ୍ଭ ହୁଏ। ଯୌବନ ସମୟରେ ହସ୍ତମୈଥୁନ ଅଭ୍ୟାସ ହେଇଥିଲେ ଧୀରେ ଧୀରେ ସମୟ ଅତିକ୍ରମ କରିବା ସହିତ ଧାତୁ କ୍ଷୟ ହୋଇଥାଏ, ଯାହାକୁ ଆମେ ସ୍ୱପ୍ନ ଦୋଷ ମଧ୍ୟ କହିଥାଉ। ଯେଉଁ ଭାଇ ଭଉଣୀମାନେ ଦିନରେ 5, 6, 7 ଥର ହସ୍ତମୈଥୁନ କରିଥାନ୍ତି, ଭାବନ୍ତି କି ହସ୍ତମୈଥୁନ ଗୋଟେ ମଜା, ହସ୍ତମୈଥୁନ ଆମକୁ ଶାନ୍ତି ପ୍ରଦାନ କରେ, ତା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ସମ୍ପୂର୍ଣ୍ଣ ରୂପେ ନିଜ ଶରୀରକୁ ରୋଗଗ୍ରସ୍ତ ଆଡ଼କୁ ନେବାକୁ ଗୋଟେ ରାସ୍ତା। ଯଦି ସ୍ୱପ୍ନ ଦୋଷ ହୁଏ, ତାହେଲେ ପ୍ରାରମ୍ଭରେ ସାମାନ୍ୟ ଭାବରେ ପ୍ରକାଶ ଘଟିଥାଏ, ଅଳ୍ପ ରୂପେ, ଅଳ୍ପ ପରିମାଣରେ ହୁଏ। ତାପରେ କାରଣ ଏପରି ବୀର୍ଯ୍ୟପାତ ଅନେକ ଦିନ ଅନ୍ତର ମଧ୍ୟରେ ହୋଇଥାଏ। ତେବେ ଏହା ଯଦି ଧାତୁକ୍ଷୟ ରୋଗ ହୋଇଥାଏ, ଅର୍ଥାତ୍ ଯଦି ପୂର୍ବର ଅତ୍ୟନ୍ତ କୁ ଅଭ୍ୟାସ ରହିଥାଏ ଅତ୍ୟନ୍ତ, ତାହେଲେ ଏହା ଭୟଙ୍କର ରୂପ ଧରିକି ଆମ ସାମ୍ନାକୁ ଆସିଥାଏ ଆଉ ଧାତୁ କ୍ଷୟ ହୁଏ। ଅର୍ଥାତ୍ ବୀର୍ଯ୍ୟ ସହିତ ଆମ ଶରୀରର ଅନ୍ୟ ଯେଉଁ ଧାତୁ ଅଛି, ଅନ୍ୟ ଯେଉଁ ଧାତୁ ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, ସେ ମଧ୍ୟ ନିର୍ଗତ ହୋଇଯାଏ। ଏ ରୋଗରେ ପ୍ରଥମେ ପ୍ରଥମେ ଦିନେ ଅଥବା 2 ଦିନ ଅନ୍ତରରେ ଧାତୁ କ୍ଷୟ ହେବ। ଆଉ କ'ଣ କହୁଛନ୍ତି? ତାପରେ ପ୍ରତିଦିନ ରାତ୍ର ବେଳକୁ ସ୍ୱପ୍ନଦୋଷ ରୋଗର କାରଣ ହୋଇଥାଏ। ଏପରି ମଧ୍ୟ ହେଇଥାଏ, ଗୋଟିଏ ରାତିରେ 2-3 ଥର ମଧ୍ୟ ସ୍ୱପ୍ନଦୋଷ ଜନିତ କାର୍ଯ୍ୟ ଘଟିଥାଏ। ଆଉ କାହା ଦ୍ୱାରା ହେଇଥାଏ ସ୍ୱପ୍ନଦୋଷ? ବର୍ତ୍ତମାନ ବଜାରରେ ଯେଉଁ ଅଶ୍ଳୀଳ ପୁସ୍ତକ, ଅଶ୍ଳୀଳ ଭିଡ଼ିଓ, ଆଲବମ୍ ଆଦି, ଯେଉଁ ନଗ୍ନ ଫଟୋ ସବୁ, ଯାହା ସିନେମା, ନଗ୍ନ ଫଟୋ, ସିନେମା, ଯାହା ବି ଆମେ ଏସବୁ ରହିଲା, ତା ପ୍ରତି ସାବଧାନ। ଏ ହିଁ ସ୍ୱପ୍ନ ଦୋଷର ମୂଳ କାରଣ।